ସାର୍ ଦେଖନ୍ତୁ ଯେକୌଣସି ଗୀତ ଆଉଛି ମଝିରେ ଟିକେ ଡିଜେ ଲାଗୁଛି ହଠାତ୍ ଦେଖିବେ ଡିଜେ ଗୌରା ତା ବଡା ବାବୁ ଗୀତ ଗୀତ ମଝିରେ ଡିଜେ ନ ବସିଲେ ମଜା ନାହିଁ। ଆମର ଏବେ ଏଲେକା ନୂଆ ସରକାର ଆସିଲା ପରେ ସାଉଣ୍ଡ ପଲ୍ୟୁସନକୁ ବହୁତ କଡାକଡି ଜଗାଏ। ଗତ ଦୁର୍ଗା ପୂଜାରେ ସାଉଣ୍ଡ ପଲ୍ୟୁସନରେ କିଛି ଲୋକଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଲା ବୋଲି ଦୁର୍ଗା ପୂଜାରେ ମୁଁ ଦେଖିଛି ମା ଦୁର୍ଗା ଯାଉଥିବେ ଗୋଟା ଟଲିରେ ମହିଷାସୁର ଗୋଟା ଟଲିରେ। ଆଚ୍ଛା ଅର୍ଥାତ୍ ଯେତେବେଳେ ଡିଜେ ବାଜୁଥିବ ମହିଷାସୁରର ଅବସ୍ଥା କଣ? ଡିଜେ ବାଜିଲା ବେଳେ ମହିଷାସୁର ଅବସ୍ଥା ମଣିଷ ନା କଣ ସାଇକେଲ ଦୋକାନୀ ଧରିକି ଆଣିଛୁ କୋଉ ମଣିଷ ଦିଏ ସାଇକେଲ ପମ୍ପ ଦେଖିନି ତଣ୍ଟି ଶୁଖିଗଲାଣି ଟିକେ ପାଣି ଦିଏ ସେ ପମ୍ପ ଦଉଛି। ଠିକ ଅଛି ସାର୍ ଇଂରାଜୀ ଗୀତଟା ହଉଛି ଅନ୍ତ ବୁଜୁଳା ଗୋଡ ଅନ୍ତ ବୁଜୁଳା ଟିକେ ଭାରି କଷ୍ଟ ଗାଇବି। ଆଚ୍ଛା